ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ଣ୍ଣ ଅବସରରେ ସାରା ରାଜ୍ୟରେ ପାଳନ ହେଉଛି ଆଜାଦୀ କା ଅମୃତ ମହୋତ୍ସବ। ଜି ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ସ୍ଥାନୀୟ 3 ନମ୍ବର ୱାର୍ଡ଼ ଚମ୍ପାଶିଆ ସ୍ଥିତ ପରିଚୟ ଗୃହଠାରେ ୱାର୍ଡ଼ ବାସିନ୍ଦାକୁ ନେଇ ଅନୁଷ୍ଠିତ ହୋଇଛି ଆଜାଦୀ କା ଅମୃତ ମହୋତ୍ସବ। ଏହି ଅବସରରେ ସ୍ୱଚ୍ଛ ଭାରତ ବିଷୟକୁ ନେଇ ନୃତ୍ୟ ସଙ୍ଗୀତ ଚିତ୍ରାଙ୍କନ ବକ୍ତୃତା ପ୍ରତିଯୋଗିତା ହୋଇଛି। ଏଥିରେ ପରିଷଦର ପ୍ରୋଗ୍ରାମ କୋଅର୍ଡିନେଟର ପ୍ରଭାତ ରଞ୍ଜନ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରିଣୀ ଇତିଶ୍ରୀ ଷଡ଼ଙ୍ଗୀ, ଅଧ୍ୟକ୍ଷା ଭାନୁପ୍ରଭା ମିଶ୍ର, ସ୍ଥାନୀୟ କାଉନସିଲର ନିଶାଣୀ ନାୟକ, 2 ନମ୍ବର ୱାର୍ଡ଼ କାଉନସିଲର ସଙ୍ଗୀତା ନାୟକ, 4 ନମ୍ବର ୱାର୍ଡ଼ କାଉନସିଲର ମଣିଲେଶା ଦଳବେହେରା, ନିଶିକଳା ମହାନ୍ତି, CMS ଭବାନୀ ପ୍ରସାଦ ବେହେରା, ୱାର୍ଡ଼ ଅଫିସର ସୁନ୍ଦର ସୋରେନ, CEO କେ ଜୀବନଜ୍ୟୋତି ପାତ୍ର, ଦିବ୍ୟଜ୍ୟୋତି ମହିଳା ମହାସଂଘର ସଭାପତି ବବିତା ସାହୁ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଆୟୋଜନ କରିବାରେ ପରିଷଦର କର୍ମଚାରୀ ବିବେକାନ୍ତ ସାମଲ, ସୁଦୟ ବେହେରା, ଅମରନାଥ ନାୟକ, ଚୈତନ୍ୟ ମୁଖୀ ପ୍ରମୁଖ ସହଯୋଗ କରିଥିଲେ। କନ୍ଧମାଳ ଜିଓ ଦେଖନ୍ତୁ ସୁଜିତ ସାହୁଙ୍କ ରିପୋର୍ଟ, ଓଟିଏନ୍ ଟିଭି। ଅକ୍ଟୋବର 2 ତାରିଖ ଦିନ ଜାତୀୟ ସ୍ୱଚ୍ଛ ଜାତୀୟ ଦିବସ ପାଳନ କରାଯାଏ।